ନମୋ ନମଃ। ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟରେ ଜାଣିବା। ଭଗ୍ନାଂଶ କହିଲେ ଭଗ୍ନ ଯୁକ୍ତକ ଅଂଶ। ଗୋଟେ ପୁରା ଜିନିଷର କିଛି ଅଂଶକୁ ଆମେ ଭଗ୍ନାଂଶ ବୋଲି କହିଥାନ୍ତି। ଭଗ୍ନ ସଂଖ୍ୟା କହିଲେ 1 ବିଭକ୍ତ 2, 3 ବିଭକ୍ତ 4, 5 ବିଭକ୍ତ 6, ଏଇଭଳି ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟା କହିଥାନ୍ତି। ତାହେଲେ ଏ ଚିତ୍ରଟି ଦେଖ। ଏ ଚିତ୍ରଟି ମୋଟ କେତେ ଭାଗ ହୋଇଛି? ଛଅ ଭାଗ ହୋଇଛି। କଳା ଅଂଶ କେତେ ଭାଗ ହୋଇଛି? ଦୁଇ ଭାଗ। ନାଲି ଦୁଇ ଭାଗ, ନୀଳ ଏକ ଭାଗ। ତାହେଲେ ଏ ଚିତ୍ରରେ ମୋଟ କେତେ ଭାଗ ରଙ୍ଗ ହୋଇଛି? ତାହେଲେ କ'ଣ କରିବା ନା ଯୋଗ କରିବା। ତାହେଲେ କଳା ଅଂଶ ହେଲା 2 ବିଭକ୍ତ 6, ନାଲି ହେଲା 2 ବିଭକ୍ତ 6, ନୀଳ ହେଲା 1 ବିଭକ୍ତ 6। ତାହେଲେ ଏଇ ମୋଟକୁ ଆମେ ଯୋଗ କଲେ କ'ଣ ହେବ? ଦେଖ, ଏଇ ହରମାନଙ୍କୁ ଲକ୍ଷ୍ୟ କର। ୟାର ହର ହେଲା ସବୁ 6, ଉପର ଲବ 2, 2, 1। ତାହେଲେ ଯେଉଁ ଭଗ୍ନ ସଂଖ୍ୟା ମାନଙ୍କର ହର ସମାନ ଥାଏ, ତାକୁ ଆମେ କ'ଣ କହିବା? ସମହର ବିଶିଷ୍ଟ ଭଗ୍ନାଂଶ। ତାହେଲେ 6, 6, 6ର ଆମେ ଲସାଗୁ ନେଲେ 6 ହବ। ହର ଯାହାର ସମାନ ଅଛି, ତାର ହର 6 ହିଁ ରହିବ। ଉପରେ ଲବ କିଏ ହେଲା ନା 2 ଯୁକ୍ତ 2 ଯୁକ୍ତ 1 ସମାନ କେତେ ହେଲା ନା 5 ବିଭକ୍ତ 6। ତାହେଲେ ସେଇଭଳି 1 ବିଭକ୍ତ 3 ଆଉ ଯୁକ୍ତକ 1 ବିଭକ୍ତ 3 ସମାନ କେତେ ହେବ? 2 ବିଭକ୍ତ 3। ଏମିତି 1 ବିଭକ୍ତ 5 ଯୁକ୍ତକ 1 ବିଭକ୍ତ 5 କେତେ ହେବ? 2 ବିଭକ୍ତକ 5 ହେବ। ସେଇଭଳି ଆଉ ଗୋଟେ ଭଗ୍ନାଂଶର ଯୋଗ ଦେଖିବା। 1 ବିଭକ୍ତ 3, 1 ବିଭକ୍ତ 4 ଓ 1 ବିଭକ୍ତ 6। ୟାର ତ ହର ସମାନ ଭିନ୍ନ ଅଛି, 3, 4, 6 ଅଲଗା ଅଲଗା ଅଛି। ୟାର ଯୋଗ କିପରି ଜାଣିବା? ତାହେଲେ ଆମେ ଯେଉଁ ଭଗ୍ନ ସଂଖ୍ୟାର ହର ଭିନ୍ନ ଥାଏ, ତାକୁ ଆମେ ପ୍ରଥମେ ସମହର କରିବା। ତାହେଲେ ସମହର କରିବାକୁ ହେଲେ 3, 4, 6ର ଆମେ ଲସାଗୁ ନେବା। 3, 4, 6ର ଲସାଗୁ ଏଠି ବାହାର କରାଯାଇଛି। ତାହେଲେ 3, 4 ଲସାଗୁ ହେଲା 2 ଗୁଣନ 2 ଗୁଣନ 3 ସମାନ ହେଲା 12। 3, 4, 6ର ଲସାଗୁ ହେଲା ଆମର 12। ତାହେଲେ ଏଇ ଭଗ୍ନାଂଶ ଗୁଡ଼ିକୁ ଆମେ ସମହର କରିବା। 1 ବିଭକ୍ତ 3ରେ କେତେ ଗୁଣିଲେ ଆମର ହର 12 ହେବ? 4 ଗୁଣିବା। ତାହେଲେ ଯଦି ହରରେ 4 ଗୁଣିବା, ଲବରେ ମଧ୍ୟ 4 ଗୁଣିବା, ତାହେଲେ ହେଲା 4 ବିଭକ୍ତ 12। ସେଇଭଳି 1 ବିଭକ୍ତ 4ରେ କେତେ ଗୁଣିଲେ ହେବ? 3 ଗୁଣିଲେ ହେବ, 3 ବିଭକ୍ତ 12। 1 ବିଭକ୍ତ 6ର କେତେ ଗୁଣିଲେ ହେବ? 2 ଗୁଣିଲେ ହେବ, 2 ବିଭକ୍ତ 12। ତାହେଲେ 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 6କୁ ଆମେ ଯଦି ଯୋଗ କରିବା, ତାହେଲେ ତାର ସମହରରେ ପରିଣତ କଲା ପରେ ହେଲା 4 ବିଭକ୍ତ 12 ଯୁକ୍ତ 3 ବିଭକ୍ତ 12 ଯୁକ୍ତକ 2 ବିଭକ୍ତ 12 ସମାନ ତାର ଲସାଗୁ ହେଲା 12। ଲବ କିଏ କିଏ ରହିଲା? 4 ଯୁକ୍ତକ 3 ଯୁକ୍ତକ 2 ସମାନ ହେଲା 4 3 7 ଯୁକ୍ତ 2 ସମାନ